ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ମୁଁ ଆପଣମାନେ ଭଲରେ ଥିବେ। ଆଜି ଆମେ ଶିଖିବା ବ୍ଲିଚ୍ ପୋର୍ଟାଲରେ ପାସବୁକ୍ କେମିତି ଅପଲୋଡ଼ କରାଯାଏ। ଆଜି ଏକ ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି। ପ୍ରଥମେ ଆମେ ଯିବା କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଯିବା ପ୍ରଥମେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଏଇଟା ସବୁ ମିନିମାଇଜ୍ କରିବେ। କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ missionshakti.gov.in। missionshakti.gov.in ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଲିଙ୍କ ଆସିଯିବ। ଲିଙ୍କରେ ଟଚ୍ କରିବେ। ଯେଉଁ ଗଭର୍ଣ୍ଣମେଣ୍ଟର ଲିଙ୍କ ଆସିବ, ସେ ଲିଙ୍କରେ ଟଚ୍ କରିବେ। ପ୍ରଥମ ଯେଉଁ ସାଇଟ୍ ଅଛି ଏଇଟା, ସେଇଥିରେ ଟଚ୍ କରିବେ। ପ୍ରଥମେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ଅଛି, ତା ମଧ୍ୟରେ ଛୁଇଁବେ। ଆସିବ, ଏମିତି ପେଜ୍ ଖୋଲିବ। ଆପଣମାନେ ଦେଖିପାରୁଥିବେ, ଏମିତି ପେଜ୍ ଖୋଲିବ। ପ୍ରଥମେ ଆପଣ ଏ ସାଇଟ୍ ଖୋଲି ମୋବାଇଲଟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ ପ୍ରଥମେ ବ୍ଲିଚ୍ ଅପସନ୍କୁ ଯିବେ। ଯେଉଁ ବ୍ଲିଚ୍ ଅପସନ୍ ଦେଖାଉଛି, ବ୍ଲିଚ୍ ଅପସନ୍କୁ ଯିବେ। ବ୍ଲିଚ୍ ଅପସନ୍କୁ ଗଲେ ଆପଣଙ୍କୁ ଲିଙ୍କରେ ଟଚ୍ କର କହିବ। "This link will take you a to an external URL." ସେଠି ଓକେ କରିବେ। ଓକେ କଲା ପରେ ଆପଣଙ୍କୁ ଏଲାଉ ହେବ ଗୋଟେ ପପ୍ ଅପ୍। ଏଲାଉ କରିବେ। ଆପଣ ଏ ସାଇଟ୍କୁ ଆସିବେ। ଆପଣ ଏ ସାଇଟ୍କୁ ଆସିଲେ ଲଗ୍ଇନ୍ କରିବେ। ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ରେ ଟଚ୍ କରିବେ। ଲଗ୍ଇନ୍ରେ ଟଚ୍ କଲା ପରେ ଆପଣଙ୍କୁ ଆପଣଙ୍କର I D, password ଦେଇ ଲଗ୍ଇନ୍ ହେବାକୁ ପଡ଼ିବ। ଆପଣଙ୍କ I D, password ଦେଇ ଲଗ୍ଇନ୍ ହେବାକୁ ପଡ଼ିବ। ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ କରୁଛି। କ୍ୟାପଚା ଦେବେ। ଯେଉଁ ନମ୍ବର ଅଛି, ସେଇଟା ହେଉଛି କ୍ୟାପଚା। ଆପଣଙ୍କ ପାଖରେ ଯାହା ନମ୍ବର ଆସିବ, ସେଇଟା ସବମିଟ୍ କରିକି ଲଗ୍ଇନ୍ ହେବେ। ମୁଁ କ୍ୟାପଚା ଦେଉଛି, 495, 495, 642, 642, 495642। ଆପଣ ଲଗ୍ଇନ୍ ପାସୱାର୍ଡ଼, ଆପଣମାନେ ଲଗ୍ଇନ୍ ହେଲା ପରେ, ୟୁଜର୍ I D, password ଦେଇକରି ଲଗ୍ଇନ୍ ହେଲା ପରେ ଏ ସାଇଟ୍କୁ ଆସିବେ। ଏ ପେଜ୍କୁ ଆସିବେ। ଏ ପେଜ୍କୁ ଯେତେବେଳେ ଆସିବେ, ଆପଣ ସର୍ଭିସରେ ଅପସନ୍ରେ କ୍ଲିକ୍ କରିବେ। ଯେଉଁ ସର୍ଭିସ୍ ଲେଖା ହେଇଛି, ସର୍ଭିସ୍ ଅପସନ୍ରେ କ୍ଲିକ୍ କରିବେ। ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଦେଖିପାରିବେ। ସର୍ଭିସ୍ ଅପସନ୍ରେ କ୍ଲିକ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ଏସ୍ ଏଚ୍ ଜି ଆକାଉଣ୍ଟ verification ଲେଖାଥିବ। ଏସ୍ ଏଚ୍ ଜି ଆକାଉଣ୍ଟ ଭେରିଫିକେସନ୍ରେ ଟଚ୍ କରିବେ। ଟଚ୍ କରିବେ ଆପଣ। ଟଚ୍ କଲା ପରେ ଆପଣଙ୍କର ପଞ୍ଚାୟତ, ଭିଲେଜ୍ ଆଉ ଏସ୍ ଏଚ୍ ଜି ଡିଟେଲ୍ସ ଦେଇକି ଆପଣ ପାସବୁକ୍କୁ ଅପଡ଼େଟ୍ କରିପାରିବେ। ପ୍ରଥମେ ଆମେ ପଞ୍ଚାୟତ ଦେବା। ମୁଁ ଗିଗିନା ପଞ୍ଚାୟତର ଗିଗିନା ଦେଲି। ମୁଁ ଗୋଟେ ଭିଲେଜ୍ ଦେଉଛି, ଯେଉଁଟା ବି ଗୋଟେ ଭିଲେଜ୍ ଦେଉଛି। ଗିଧାମାଲ ଦେଲି। ଗିଧାମାଲ ଦେଲି। ଗିଧାମାଲରେ ଯେତେ ଏସ୍ ଏଚ୍ ଜି ଅଛି, ଗିଧାମାଲର ଯେତେ ଏସ୍ ଏଚ୍ ଜିର ପାସବୁକ୍ ଅପଡ଼େଟ୍ କରିବା କଥା, ତାହା ସବୁ ଶୋ କରୁଛି। 5ଟା ଏସ୍ ଏଚ୍ ଜିର ପାସବୁକ୍ ଅପଡ଼େଟ୍ କରିବା କଥା। ତ ଆପଣ ଯେଉଁ ଗୋଟେ ଏସ୍ ଏଚ୍ ଜିକୁ ଚୁଜ୍ କରିବେ। ଚୁଜ୍ କରିବେ, ତାପରେ ଏମିତି ପେଜ୍ ଆସିବ। ଯେଉଁ ଗୋଟେ ଏସ୍ ଏଚ୍ ଜିକୁ କ୍ଲିକ୍ କରିବେ ଗ୍ରୀନ୍ ଚିହ୍ନରେ। ଗ୍ରୀନ୍ ଚିହ୍ନରେ କ୍ଲିକ୍ କଲା ପରେ ଏମିତି ସାଇଟ୍ ଆସିବ। ଏମିତି ଆସିଲେ ଆପଣ ପ୍ରଥମେ ସବୁ ଦେଖିବେ ଠିକ୍ ଅଛି ନା କ'ଣ। ଆପଣଙ୍କ ଗ୍ରୁପ୍ର ନାଁ ଆକ୍ଟିଭ୍ ଅଛି କି ନାହିଁ, କେଉଁ bank account number, mobile number, କେତେ ଜଣ ମେମ୍ବର ଅଛନ୍ତି, ସବୁ ଦେଖିବେ। କିଛି ଭୁଲ ଥିଲେ ଆପଣ ସେଠି ଠିକ୍ କରିପାରିବେ, କରେକ୍ସନ୍ କରିପାରିବେ, ସେଟାକୁ ଏଡ଼ିଟ୍ କରିପାରିବେ। ଆପଣ ଯାହା କିଛି ଭୁଲ ଥିଲେ ଆପଣ ଟଚ୍ କରିକି ସେଠି ଏଡ଼ିଟ୍ କରିପାରିବେ। ଟଚ୍ କଲେ କାଟିକି ଲେଖିପାରିବେ, କରେକ୍ସନ୍ କରିପାରିବେ। ତାପରେ ଆପଣ ଯେଉଁ ପାସବୁକ୍କୁ ପ୍ରଥମେ ନେଇଥିବେ, ପାସବୁକ୍କୁ ଫଟୋ କରି ନେଇଥିବେ, ପିଡିଏଫ୍ରେ ରଖିଥିବେ ସେଇଟା ଫାଇଲ୍ରେ। ହେଲା, ବୁଝିପାରୁଛନ୍ତି ଆପଣମାନେ? ବୁଝିପାରୁଥିବେ ମୋ କଥା। ଆପଣ ପ୍ରଥମେ ପାସବୁକ୍କୁ, ସେ ପାସବୁକ୍କୁ ରଖିଥିବେ ଗୋଟିଏ ଫାଇଲ୍ରେ, ପିଡିଏଫ୍ରେ। ତାପରେ ଏଇଟା ସବୁ ଦେଲା ପରେ, ଏଇଟା ସବୁ ଫିଲ୍ଅପ୍ ହେଲା ପରେ, ଆପଣଙ୍କୁ ଠିକ୍ ଲାଗୁଛି, ଚୁଜ୍ ଫାଇଲ୍ରେ ଟଚ୍ କରିବେ। ଚୁଜ୍ ଫାଇଲ୍ରେ ଛୁଇଁଲା ପରେ ଆପଣଙ୍କୁ ଫାଇଲ୍ସ ଦେଖାଯିବ। କ୍ୟାମେରା, ଡାଇରେକ୍ଟ କ୍ୟାମେରା ତ ନେଉନି। ଆପଣ ଫାଇଲ୍ସରେ କ୍ଲିକ୍ କରିବେ। ସେ ମାଗିଛି ପିଡିଏଫ୍ ଅବା ଜେପିଇଜି ଫାଇଲ୍ସ, ପିକ୍ଚର୍ସ ନେବ। ହେଲା, ତ ଫାଇଲ୍ସରେ ଟଚ୍ କରିବେ। ଫାଇଲ୍ସରେ ଟଚ୍ କଲା ପରେ ଆପଣଙ୍କ ଯେଉଁ ଫାଇଲ୍ ଥିବ, ଯେଉଁ ଜାଗାରେ ଆପଣଙ୍କ ପାସବୁକ୍ ଥିବ, ଯେଉଁ ଫାଇଲ୍ରେ, ସେ ଫାଇଲ୍କୁ ଯିବେ ଆପଣ। ଆଉ ସେ ଫାଇଲ୍ଟାକୁ, ମୋର ଅଛି ଏବେ ଫାଇଲ୍ ମ୍ୟାନେଜର୍। ଫାଇଲ୍ ମ୍ୟାନେଜର୍ରେ ମୁଁ ଗୋଟେ ଫାଇଲ୍ରେ ରଖିଛି ସେ ପାସବୁକ୍କୁ। ହେଲା, ମୁଁ ଏବେ ମନେକର ରଖିଛି ମୁଁ ମା ଦୁର୍ଗା ଏସ୍ଏଚ୍ଜି ପାସବୁକ୍ ଲେଖା ଅଛି। ହେଲା, ମା ଦୁର୍ଗା ଏସ୍ଏଚ୍ଜି ପାସବୁକ୍ ନାଁ ଲେଖିଦେଇଥିବେ, ଆପଣ ଜାଣିପାରିବେ। ସେମିତି ଟଚ୍ କରିବେ। ଟଚ୍ କଲା ପରେ ଓକେ କରିବେ। ଓକେ କଲା ପରେ ଆପଣ ଅପଡ଼େଟ୍ କରିଦେବେ। ଅପଡ଼େଟ୍ରେ ଟଚ୍ କଲେ ଆପଣଙ୍କ ସକ୍ସେସଫୁଲି ହେଇଯିବ। ବୁଝିପାରିଲେ? ଯଦି କିଛି ବୁଝା ହେଉନି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଅପଡ଼େଟ୍ରେ କ୍ଲିକ୍ କଲେ ଆପଣଙ୍କ ଅପଡ଼େଟ୍ ହେଇଯିବ, ଅପଡ଼େଟ୍ ସକ୍ସେସଫୁଲି ହେଇଯିବ। ଅପଡ଼େଟ୍ରେ କ୍ଲିକ୍ କଲେ "Are you confirm?" Confirm ଅଛି, ଆପଣ ଦେଖିଦେବେ। ଅପଡ଼େଟ୍ ଡିଟେଲ୍ସ ଏଇଟା ଦେଖିଦେବେ। ପ୍ରିଭିୟସ୍ ଡିଟେଲ୍ସ କିଛି ଚେଞ୍ଜ ଚାଞ୍ଜ ଅଛି, ଠିକ୍ ଅଛି ତ? ଠିକ୍ ଅଛି ମାନେ କନଫର୍ମରେ କ୍ଲିକ୍ କଲେ ସକ୍ସେସଫୁଲି ହେଇଯିବ। ଏମିତି ପ୍ରୋସେସ୍ରେ ପାସବୁକ୍ ଅପଡ଼େଟ୍ କରାଯାଏ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।